ମହୋଦୟ, ଏଇ ଲିଜ୍ ଦେଲା ବେଳେ ଖଣି ବିଭାଗ ଆମର ପଲ୍ଲୀ ସଭା କରିନାହାନ୍ତି, ଗ୍ରାମ ସଭା ହେଇନାହିଁ, ଲୋକମାନଙ୍କର ଅନୁମତି ଅନୁମୋଦନ ନିଆଯାଇ ନାହିଁ, ଜନଶୁଣାଣି କରାଯାଇ ନାହିଁ। ତାର ସହିତ ମହୋଦୟ, 100ରୁ ଉର୍ଦ୍ଧ୍ୱ ଗାଁ ଏଇଥିରେ ବିସ୍ଥାପିତ ହେବେ ଲୋକ। କିନ୍ତୁ ଖଣି ଯେତେବେଳେ ଲିଜ୍ ଦିଆଯାଇଛି, ଅକ୍ସନ୍ ହେଇଛି, ସେତେବେଳେ ତାର ପୂର୍ବରୁ ଆମର ପେସା ଆକ୍ଟ 1996କୁ ମଧ୍ୟ ଉଲ୍ଲଂଘନ କରାଯାଇଛି ଏବଂ ଏସ୍ଟିଏଫ୍ଆର୍ଏ, ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କର ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ଆଇନ 2006, ସେଇଥିରେ ମାଣ୍ଡାଟୋରୀ ଅଛି ମହୋଦୟ ଯେ ଗ୍ରାମ ସଭାରେ ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କର ଅନୁମୋଦନ ନେବାର କଥା। ଡାଇଭର୍ସନ ଅଫ୍ ଫରେଷ୍ଟ ଲ୍ୟାଣ୍ଡ କରବାର ପୂର୍ବରୁ, ଖଣି ଲିଜ୍ ହେବାର ପୂର୍ବରୁ, ନିଲାମ ହେବାର, ଅକ୍ସନ୍ ହେବାର ପୂର୍ବରୁ ଗ୍ରାମ ସଭାର ଅନୁମୋଦନ ବାଧ୍ୟତାମୂଳକ କରାଯାଇଛି। ଏ ପ୍ରକାର ନିୟମ ଅଛି ମହୋଦୟ। କିନ୍ତୁ ତାର ସତ୍ତ୍ୱେ କୌଣସି ପ୍ରକାର ଅନୁମୋଦନ ନାହିଁ।